ସାଇକେଲରେ ଭାରତ ଭ୍ରମଣ ପ୍ରକୃତି ଏବଂ ଜଳ ସଞ୍ଚୟର ବାର୍ତ୍ତା ନେଇ ସାଇକେଲରେ କରୁଛନ୍ତି ଭାରତ ଭ୍ରମଣ। ନା ଡର ଅଛି ଖରା ବର୍ଷା ନା ଶୀତ କାକର, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସାଇକେଲ ଯୋଗେ ସାରା ଭାରତ ଭ୍ରମଣ କରୁଛନ୍ତି ଆଉ ଲୋକଙ୍କୁ ଦେଉଛନ୍ତି ସଚେତନତା ବାର୍ତ୍ତା। ଏହି ଯୁବକ ଜଣକ ହେଲେ ୱେଷ୍ଟବେଙ୍ଗଲର ସିଲିଗୁଡ଼ିରୁ ଶ୍ୟାମ ବିଶ୍ୱାସ। ବର୍ତ୍ତମାନ ସୁଦ୍ଧା 20 ରାଜ୍ୟକୁ ସାଇକେଲ ଯୋଗେ ଭ୍ରମଣ କରିସାରିଲେ ଆଉ ଏବେ କଳାହାଣ୍ଡିର କୋକ୍ସରା ବ୍ଲକରେ ପହଞ୍ଚି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଆଉ ଲୋକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ସହ ସମର୍ଥନ ମଧ୍ୟ କରୁଛନ୍ତି। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ସାଇକେଲରେ ଭାରତ ଭ୍ରମଣ କରୁଛନ୍ତି। ତାଙ୍କର ଏହି ନିଆରା ସଚେତନତାର ବାର୍ତ୍ତା ଓ ପ୍ରକୃତିକୁ ଭଲ ପାଇବା ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ପରିବେଶର ସୁରକ୍ଷା, ବୃକ୍ଷରୋପଣ ଏବଂ ଜଳ ସଞ୍ଚୟର ବାର୍ତ୍ତା ନେଇ ଗ୍ଲୋବାଲ ୱାର୍ମିଂ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ରଖିଛନ୍ତି ଶ୍ୟାମ ବିଶ୍ୱାସ ଆଉ ତାଙ୍କର ଏହି ପ୍ରୟାସ ଲୋକମାନଙ୍କୁ ନିଶ୍ଚିନ୍ତ ରୂପେ ସଚେତନ କରାଇବ ସେ ନେଇ ବିଶ୍ୱାସ ରଖିଛନ୍ତି ଶ୍ୟାମ ବିଶ୍ୱାସ। लद्दाख से कन्याकुमारी तक जितना स्टेट है 20 स्टेट और 6 यूनियन टेरिटरी अब तक घूम चुका हूँ और फिलहाल ओडिशा में घूम रहे हैं और सभी लोगों को संदेश दे रहे हैं ताकि ग्लोबल वार्मिंग के खिलाफ जागरूक बने, पेड़ पौधे लगाए ज़्यादा से ज़्यादा और पानी बचाए। इसी संदेश के साथ मैं पूरी भारतवर्ष का भ्रमण कर रहा हूँ। कलाहांडी रा कोक्सरारू जगदीश नायक ओडिशा भास्कर।